ସେଇଟା ବହୁତ ଦରକାର ନାହିଁ। ସାଙ୍ଗମାନେ ଏବେ ଆମେ ଆସିଲୁ ଉପରକୁ, ଛାତ ଉପରକୁ ଆସିଲୁ ଆଉ ଛାତ ଉପରେ ଭିଡ଼ିଓ ବନେଇବା ଆଉ ଗାଇସ୍ ବହୁତ ଥଣ୍ଡା ଲାଗୁଛି। ଆଉ ଜଲବାୟୁ ଏରିଆ ନା ବହୁତ ଥଣ୍ଡା ଲାଗୁଛି। ଏବେ ସକାଳ ସକାଳୁ ଉଠି ଗାଧା ଦେଇ ପୁରା ଫିଟଫାଟ ହେଇ ଆଜି ଦେଖିପାରୁଥିବେ ଆମର ଏରିଆଟା ଏପଟେ, ସେଇଠି ଆମ ଖାତା। ସେପଟେ ଅଡ଼ିଓ କ୍ୱାଲିଟି ଟିକେ ଖରାପ ଆସୁଛି କାରଣ ମସିନ୍ ଆବାଜ ଏଇଠି ଅଛି। ମସିନ୍ ଯାହା ଆବାଜ ପୁରା ଧୁରନ୍ଧର ଉପରେ ଆସୁଛି ମସିନ୍ ଆବାଜ। ଆଉ ଦେଖିପାରୁଥିବେ ଆମ ଜଲବାୟୁ ଏରିଆ, ଆମେ ଏରିଆରେ କାମ କରୁଛୁ। ଆଉ ଦେଖିପାରୁଥିବେ ଗାଇସ୍ ସାଙ୍ଗମାନେ ଦେଖୁଥିବେ ଏଇଠି ଲୋକମାନେ ମାଛ ଥାଉଛନ୍ତି। ଦେଖନ୍ତୁ ଘୋଷ ଦେଖନ୍ତୁ ଏଇଠି ମାଛ ଥାଉଛନ୍ତି ଲୋକମାନେ, କିନ୍ତୁ ଆମ ଧନୁଆ ଲୋକମାନେ ଥାଉଛନ୍ତି ଆଉ ମାଛ। ଆଉ ଜଲବାୟୁରେ କିଏ ଆସିନି, ଆସ ବୁଲି ଯିବ ଗୋଟେ ଥର କେମିତି ଜଲବାୟୁ ଆମେ ଦେଖିକି ଯିବ। ମାନେ ତମେ ଛୋଟ ପିଲା ନାହିଁ ଯେ ମା ବାପା ଯୋଉଟା ଆଣି ଦିଦି ଗଲେ ତମେ ଜାଣି ଦେଇଦେବେ। ଏ ବଡ଼ ହେଇଲଣି, ପଇସା କମେଇ ଷ୍ଟାର୍ଟ କର। ଏ ମା ବାପା କିନ୍ତୁ ତମେ ଖୁସି ରଖି ସେଇଟା ଚେଷ୍ଟା କର, ହେଲା ନା। ତମେ ଛୋଟ ପିଲା ନାହିଁ ଯେ ଯୋଉଟା ଦିଦି ଗଲେ ମା ବାପା ଆଣି ତମକୁ ଦେଇଦେବେ, ମମି ଏଇଟା ଦିଅ ନହେଲେ ବାପା ଏଇଟା ଦିଅ ବୋଲେ ତମେ ଆଣି ଦେଇଦେବେ। ଏ ବଡ଼ ହେଇଲଣି, ତମେ ମା ବାପା ଖୁସି ରଖିବା ଚେଷ୍ଟା କର। ହଁ ଦେଖିପାରୁଥିବେ କାଲି ଆମେ ଏଇଠି ଭିଡ଼ିଓ ବନାଉଛୁ। ଆମେ ସବୁବେଳେ ଛାତ ଉପରେ ଆମେ ଭିଡ଼ିଓ ବନାଉଛୁ। ଆଉ କୁଆଡ଼େ ଯିବା ତ ନାଜ ଲାଗୁଛି। ଫାଷ୍ଟ ବ୍ଲଗ୍ ଏଇଟା, ସବସ୍କ୍ରାଇବ୍ ବି ଅଧିକ ନାହିଁ ହେଲେ କୁଆଡ଼େ ଯିବାକୁ ନାଜ ଲାଗୁଛି। ସେଥିପାଇଁ ଆମେ ଛାତ ଉପରେ ଭିଡ଼ିଓ ବନାଉଛୁ। ଛାତ ଉପରେ କିଏ ନଥାଉଛି, ଆମେ କ୍ଲିୟରଲି ପୁରା ମୁଁ ଭିଡ଼ିଓ ବନେଇ ଥାଉଛି, ବ୍ଲଗ୍ ବନେଇ ଥାଉଛି। ଆଉ ଦେଖିପାରୁଥିବେ ଏଇଟା ମୁନିକା ଗଛ ଏଇଠି ଅଛି। ସେଇଠି ଆମ ପାର୍କଟା, ଆଉ ସେଇଠି ଖାତା ଅଛି। ଖାତା ଯାହା ଅଛି ତ ସେଇଟା ପାଇଁ ଟିକେ ସାଉଣ୍ଡ କ୍ୱାଲିଟିଟା ଟିକେ ଖରାପ ଆସୁଛି, ଏଡ଼ଜଷ୍ଟ କରିଦେବ ଆପଣମାନେ। ଦେଖିପାରୁଥିବେ ଏଇଟା ଆମ ସିଟ୍ଟା, ଏପଟେ ଯିବ ରୁମ୍ ଯିବ ସିଟ୍ଟା। ସାଙ୍ଗମାନେ ଭିଡ଼ିଓ ବନେଇବା ଡରନି, ଭିଡ଼ିଓ ବନାଅ। କିନ୍ତୁ ଯେତେବେଳେ ଏବେ ଭିଡ଼ିଓ ବନେଇ ଲାଜ ଲାଗୁଥିବ, ଯେତେବେଳେ 100-200 ସବସ୍କ୍ରାଇବ୍ ହେଇଯିବ ତାପରେ ଯେ ତୁମେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇ ପାରିବ। 100 ସବସ୍କ୍ରାଇବ୍ 200 ସବସ୍କ୍ରାଇବ୍ ହେଇଯିବ ନା, ତାପରେ ତୁମେ ଯାଇକି ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବ। କିନ୍ତୁ ଏବେ ତୁମେ ଭିଡ଼ିଓ ବନେଇ ଲାଜ ଲାଗୁଥିବ, ସେମାନେ ଖରାପ ଭିଡ଼ିଓ ବନାଅ, ନୁକି ଭିଡ଼ିଓ ବନାଉଥିବ। କିନ୍ତୁ ଭିଡ଼ିଓ ବନାଅ, ହେଲା। ଭିଡ଼ିଓ ବନେଇ ଛାଡ଼ନି, ଭିଡ଼ିଓ ବନାଅ। ୟୁଟ୍ୟୁବ୍ରେ ଅପଲୋଡ଼ କର, ନହେଲେ ଇନଷ୍ଟାଗ୍ରାମରେ ଅପଲୋଡ଼ କର। ସର୍ଟ ଭିଡ଼ିଓ, ମିନି ବ୍ଲଗ୍, ଏମିତି